ହାଏ ସାଙ୍ଗମାନେ, ମୁଁ ଲଳିତା ଲବଙ୍ଗଲତା। ଚାଲନ୍ତୁ, ଆଜି ଦେଖେଇବି ଗୋଟେ ବଢ଼ିଆ ଜିନିଷଟେ, ଯେଉଁଟାକି ଜଲ୍ଦି ହେଇଯିବ ଆଉ ଶୀତ ଦିନରେ ଖାଇବା ପାଇଁ ମସ୍ତ ଲାଗିବ। ସେଠି ମୁଁ ବନ୍ଧାକୋବି, ପିଆଜ, ଗାଜର କାଟି ନେଇଥିଲି ଆଉ ଚୁଲିରେ କରେଇ ବସେଇ ଦେଇ ତେଲ ଦେଇଦେଲି। ତାପରେ ଜିରା ଫୁଟେଇ ନେଲି, ତାପରେ ପିଆଜ ପକେଇଦେଲି, ତାପରେ ଗାଜର ପକେଇଦେଲି। ପକେଇକି ତାକୁ ଭଲ ଭାବରେ ଭାଜି ନେଲି। ଲାଷ୍ଟରେ ବନ୍ଧାକୋବି ପକେଇଦେଲି। ବନ୍ଧାକୋବିକୁ ଟିକେ ଭାଜି ନେଇକି ଲୁଣ ପକେଇଦେଲି ସ୍ୱାଦ ଅନୁସାରେ। ହଁ ସାଙ୍ଗମାନେ, ଆଉ ଗୋଟେ ମେନ୍ ଜିନିଷ ଯେଉଁଟା ମୋ ଝିଆରୀର ବହୁତ ପସନ୍ଦ, ସେଟା ହେଉଛି ଆଳୁ। ତ ଆଳୁକୁ ଏପଟେ ସରୁ ସରୁ କରି କାଟି ରଖିଥିଲି, ତାକୁ ପକେଇଦେଲି। ତାକୁ ପକେଇ ଦେଇ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇ ଦେଇ ଗୋଳେଇ ନେଲି। ତାପରେ ଟିକେ ଭଲ ଟେଷ୍ଟ ଆସିବ ବୋଲି ଟିକେ ଜିରା ଗୁଣ୍ଡ ବି ଦେଇଦେଲି। ଏଠି କ'ଣ ବନଉଛି ଆପଣମାନେ ଭାବୁଛନ୍ତି ନା ଯେ କ'ଣ ବନଉଛି? ତ ଚାଲନ୍ତୁ, ଦେଖାଉଛି ମୁଁ କ'ଣ ବନଉଛି। ତାପରେ ଏଥିରେ ଟିକେ ପାଣି ଦେଇଦେଇ ତାକୁ ଟିକେ ଢାଙ୍କୁଡ଼ି ଦେଲି ସିଝିବା ପାଇଁ। ତ ଏବେ ଦେଖନ୍ତୁ ମୁଁ କ'ଣ ବନଉଛି, ମ୍ୟାଗି। ଶୀତ ଦିନେ ଜଲ୍ଦି ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ସେଟା ହେଉଛି ପରିବା ପକା ମ୍ୟାଗି। ତ ସେଥିପାଇଁ ମୁଁ ଆଜି ମ୍ୟାଗି ବନଉଛି ଆଉ ଆପଣମାନଙ୍କୁ ବି ମୋ ମ୍ୟାଗି ରେସିପି ସେୟାର କରୁଛି। ତ ଆପଣମାନଙ୍କୁ ତ ଆଗରୁ ମୋ ମ୍ୟାଗି ରେସିପି ମୁଁ ସେୟାର କରିଛି, ତ ମୁଁ ଆଜି ଖାଉଛି, ସେଥିପାଇଁ ଆପଣମାନଙ୍କୁ ଟିକେ ଦେଖେଇଦେଲି, ଯେମିତି ଆପଣମାନଙ୍କର ବି ଇଚ୍ଛା ହେବ, ଆପଣମାନେ ବି ବନେଇକି ଖାଇବେ। ତ ତାପରେ ମ୍ୟାଗି ପକେଇଦେଲି। ମ୍ୟାଗି ପକେଇ ସାରି ତା ମସଲା ପକେଇ ଦେଇ ଭଲ ଭାବରେ ଗୋଳେଇ ନେଲା ପରେ ଦେଖନ୍ତୁ, ମୋ ମ୍ୟାଗି ରେଡ଼ି ହେଇଗଲା ଆଉ କେତେ ଟେଷ୍ଟି ଦେଖାଯାଉଛି। ତ ଏପଟେ ମୋ ଝିଆରୀକୁ ଦେଲି ଟେଷ୍ଟ କରିବା ପାଇଁ। ସେ ଖାଇ କହିଲା ମସ୍ତ ହେଇଛି। ମୁଁ ବି ଟିକେ ନେଇ ଆସିଲି, ତେବେ ମୁଁ ବି ଖାଇଲି, ମସ୍ତ ହେଇଛି। ରହିଲି, ଟାଟା।